ହ୍ୟାଲୋ ସାଙ୍ଗମାନେ, କୁମାର ପୂର୍ଣ୍ଣମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ସକାଳୁ ସକାଳୁ ଏମିତିକା ପାଗ ଦେଖି ସାରିଲା ପରେ ମନ ତ କୁମାର ପୂର୍ଣ୍ଣମୀର ମଜା ପାଇଁ ଆଗେଇ ଚାଲିଲା। ତ ତାପରେ ମୁଁ ସକାଳୁ ବ୍ରସ୍ କରି ମୋର କାମ ସବୁ ସାରିଦେଲି। ତାପରେ ମୁଁ ଚାଲିଲି ତୁଳସୀ ପତ୍ର ଆଣିକି ତାକୁ ଖାଇବା ପାଇଁ। ତ ମୁଁ ତୁଳସୀ ପତ୍ର ଖାଇସାରିଲା ପରେ ଫଟାଫଟ ରେଡ଼ି ହେଇକି ବାହାରି ପଡ଼ିଲି ଏବେ ଘରକୁ। ତ ତାପରେ ମୁଁ କକାଙ୍କ ସହିତ ଚାଲିଲି ଘରକୁ। ତ ଏଠି ସିନ୍ଦଳରେ ହେଉଥିଲା କି ଏବେ ଯେହେତୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି, ତ ଆମେ ପଳେଇ ଆସିଥିଲୁ ସିନ୍ଦଳରେ ହେଉଥିବା ଲକ୍ଷ୍ମୀ ପୂଜାକୁ। ତ ସେଠି ଆସି ଦେଖିଲୁ ମଣ୍ଡପଟା ଏତେ ସୁନ୍ଦର ହେଇଥିଲା ଡେକୋରେସନରେ, ବାପ ରେ ବାପ କି ଡେକୋରେସନ୍! ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ। ମୋତେ ତ ସତରେ ବହୁତ ହିଁ ଭଲ ଲାଗିଲା ମନ୍ଦିରଟା। ମା କେଡ଼େ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖନ୍ତୁ। ମା ସତରେ କହୁଛି କି ମା ବହୁତ ହିଁ ସୁନ୍ଦର ଲାଗୁଥିଲେ। ଆଉ ସେଠିକାର ଜାଗାଟା ଏତେ ସୁନ୍ଦର, ଏତେ ଶାନ୍ତି, ବହୁତ ଭଲ ଲାଗିଲା। ମୁଁ ତ କହିବି ଆପଣମାନେ ନିହାତି ଥରେ ଆସନ୍ତୁ ଆଉ ଏ ଜାଗାକୁ ଭିଜିଟ୍ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ତ ସେଠି ବି ମାଆଙ୍କୁ ଦର୍ଶନ କଲୁ। ମା ଏଠି ବି ବହୁତ ସୁନ୍ଦର ଦେଖାଯାଉଥିଲେ। ତୁଳସୀ ମାଳରେ ଏତେ ସୁନ୍ଦର ମା ଦେଖାଯାଉଛନ୍ତି, କେତେ ସୁନ୍ଦର ଝଟକୁଛନ୍ତି। ତ ମୋତେ ତ ବହୁତ ହିଁ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ତାପରେ ଯେହେତୁ ଆଜି ମୋର ଉପାସ, କକାଙ୍କ ପାଖରୁ ଗୋଟେ ଆଇସ୍କ୍ରିମ୍ ଝଡ଼େଇକି ତ କାମ ସାରି ଏବେ ଚାଲିଲୁ ଘରକୁ। ତ ସାଙ୍ଗେ ସାଙ୍ଗେ ମୁଁ ଆସି ଆମ ମାଟି ଘରେ ଲ୍ୟାଣ୍ଡ ହେଇଗଲି। ଲ୍ୟାଣ୍ଡ ହେଇସାରିଲା ପରେ ଏଠି ବାବା ମମି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।